ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଭଗବାନ କରନ୍ତୁ ଆପଣ ଭଲରେ ରୁହନ୍ତୁ। ଆଜି ରନିଂ ସରିଗଲା। କାଲି ଟିକେ ରନିଂ ଆସିନଥିଲି, ଆଜି ରନିଂ ସରିଗଲା। ଆଜି ଦେଖିବା ଦିନମାନର ବ୍ଲଗ୍ରେ ଆଜି କ'ଣ ହେଉଛି। ଖରା ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହୋଇଗଲେଣି, ଟାଣ ବି ଖରା ହେଇଗଲାଣି। ଦେଖିବା ଆଗକୁ ବ୍ଲଗ୍ରେ କ'ଣ ହେଉଛି, ଆଉ ଫଲୋ ମି। ହାଏ ସାଙ୍ଗମାନେ, ଆମେ ଆଜି ଚାଲିଲୁ ଭୁବନେଶ୍ୱର। ଭୁବନେଶ୍ୱର ଗଲାବେଳେ କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଚାଲ ଦେଖିବା କ'ଣ ହେଉଛି ସବୁ ଭିଡ଼ିଓରେ। ଇଏ ହେଉଛି ଜୟଗୁରୁ ମନ୍ଦିର, ଏଠି ତିଲକଣା ବରପଡ଼ା। ଏଇଟା ତାପରେ ବରପଡ଼ା ବ୍ରିଜ୍ ଆସିଲା। ଆମ ଓଡ଼ିଶା ଏକ ଗଛ ଜଙ୍ଗଲ ନଈ ନାଳରେ ପରିପୂର୍ଣ୍ଣ ସୁନ୍ଦର ପରିବେଶ ପରିଣତ। ଏଇଠି ଦେଖନ୍ତୁ ତିନୋଟି ନଈ ବାହାରିଛି ଏଇଠି, ଚିତ୍ତରତଳା, ଲୁଣା, ମହାନଦୀ। ଏଇ ସାଇଡ଼୍ରେ ଦେଖନ୍ତୁ ଏଇଟା ହେଉଛି ସଙ୍ଗମ ସ୍ଥଳ। ଏଇଠୁ ଉତ୍ପତ୍ତି କରିଛି ଚିତ୍ତରତଳା, ଲୁଣା। ଏଇଠୁ ଆମେ ଗଲେ କେନ୍ଦୁପାଟଣା ପଡ଼ିବ। ଏଇ ରାସ୍ତା ବି ବହୁତ ଡେଭଲପମେଣ୍ଟ ହେଇଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା କିଛି କାମ ହେଇ ବହୁତ ଡେଭଲପମେଣ୍ଟ କାମ ବି ହେଇଛି। କିନ୍ତୁ ଆପଣ ଦେଖୁଥିଲେ ରୋଡ଼ କାମ ହେଉଥିଲା, ଭଲ ଉଚ୍ଚ ପଦକ୍ଷେପ। ଫାଙ୍କା ରାସ୍ତା, ଖରା ବି 4ଟା ବାଜିଗଲାଣି, ଖରା ବି କମିନି। ଇଏ ହେଉଛି ଓଡ଼ିଶାର ନଦୀ ମହାନଦୀ, ପୁରା ଶୁଖିଲା ପଡ଼ୁଛି, ଚିର ମରୁଭୂମି ଭଳିଆ ପଡ଼ିଛି। ଆଉ ଦେଖନ୍ତୁ ରିଜନ ସୂର୍ଯ୍ୟ ରେଲୱେ ବ୍ରିଜ୍ ରହୁଛି, ପାଣି ପୁରା ଏଠି ବହୁତ ଅଛି। ଦେଖିବା ଆଗକୁ କ'ଣ ହେଉଛି। ହାଏ ସାଙ୍ଗମାନେ, ଆଜି ହେଉଛି ସନ୍ତୋଷ ଭାଇ ରିତେଶର ସାନ ପୁଅର ଜନ୍ମଦିନ। ତା ବାର୍ଷିକ ଉତ୍ସବ ପରେ ସେ ଆଜି ଭୋଜି ଭାତ ଆୟୋଜନ କରିଛନ୍ତି। ଏଠି ଗୁପଚୁପ୍ ଲାଗିଗଲାଣି, ପିଲାମାନେ ସବୁ ଗୁପଚୁପ୍ ଖାଇଲେଣି। ଏପଟେ ଗୁପଚୁପ୍ ଖାଇଲେଣି, ଏପଟେ ସାଗର ତା ସନ୍ତୋଷ ଭାଇ ପୁଅକୁ ଧରି ବୁଲିଲାଣି। ଏପଟେ ସନ୍ତୋଷ ଭାଇ ଶାଶୁ ତାଙ୍କ ପୁଅକୁ ଧରି ଖେଳୁଛନ୍ତି। ଏ ସନ୍ତୋଷ ଭାଇ ସ୍ତ୍ରୀ ମିସେସ୍, ତାଙ୍କ ଭାଉଜ, ତାଙ୍କ ବଡ଼ ଭାଉଜ ସେପଟେ ବସିଛନ୍ତି। ଏପଟେ ଆମ ଆଶିଷ ଭାଇ ଆସି ପହଞ୍ଚିଗଲେ। ଆଶିଷ ଭାଇ ଗୋଟେ ସବୁଠୁ ଭଲ ବଡ଼ ଭାଇ ଆଉ ସାଙ୍ଗ ଭଳିଆ। ଏପଟେ ଗୁପଚୁପ୍ ଆମେ ଟିକେ ଦୁଇଟା ଖାଇଦେଲୁ, ଖାଇଦେଇକି ଟିକେ ଆମେ ଗଲୁ ବାହାରକୁ ବୁଲିବା ପାଇଁ। ଏପଟେ ଖାଇବା ଷ୍ଟାର୍ଟର ଲାଗିଗଲାଣି। ଷ୍ଟାର୍ଟରରେ ଅଛି କାକୁଡ଼ି, ବୁଟ ଭଜା, ଭାତ, ଡାଲି, ପୋଟଳ ରସା, ପନିର, ଆଉ ଏକରେ ଆଇସ୍କ୍ରିମ୍ ଅଛି, ଆଉ ପାଏସ ଅଛି। ଆଇସ୍କ୍ରିମ୍ ତ ଲାଗିଗଲାଣି। ଆଉ ଏଠି ଆମ ସୁଦର୍ଶନ ଭାଇ ବାପି ଜଗତସିଂହପୁର ଆସି ପହଞ୍ଚିଗଲେ। କିଛି ମୁହୂର୍ତ୍ତ ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଏପଟେ ହେଇ ଦେଖନ୍ତୁ ଏ ଭାଇମାନେ ବସିଛନ୍ତି, ପାର୍ଟି ଆରମ୍ଭ ହେଇଗଲା। ତାପରେ ଭିତରେ ଏଇ ଷଣ୍ଢ ଭାଇ କେଉଁଠି ପଳେଇ ଆଇଲେ, ସିଏ ବି ମହାଦେବ। ଏପଟେ ଆମେ ଯାଇଥିଲୁ, ଯାହା ବଳକା ଖାଦ୍ୟ ବଞ୍ଚିଥିଲା ଆମେ ତାକୁ ଅନାଥ ଆଶ୍ରମ ଦେବାକୁ ଯାଇଥିଲୁ। ଦଳରେ ୱେଟ୍ କରୁଥିବାରୁ କିଛି ଭିଡ଼ିବ, କିଛି ଡାଲି ଢାଳି ହେଇଯାଇଥିଲା, ଆମେ ତାକୁ ରାସ୍ତା କଡ଼ରେ ଢାଳିଦେଲୁ। କୁକୁରମାନେ ବି ଖାଇବେ ତାକୁ। ଆଉ ଏ ସନ୍ତୋଷ ଭାଇ ଏଠି ହେଇଛନ୍ତି, ଏଇଠି ଭାଇ ରହିଲି, ବାଏ ବାଏ।